ମୋ ସ୍ୱାମୀଙ୍କର ମୋର ଯାଇଥିଲୁ ପିକନିକ କରିବାକୁ। ସେଠି ମିଳିଗଲା ଆମକୁ ଗୋଟେ ବଡ ମାଛ। ସ୍ୱାମୀ ମାଛକୁ ଭଲ ଭାବରେ କାଟି ସଫା କରି ସାରିବା ପରେ ସାଙ୍ଗରେ ନେଇଥିବା ପିଆଜକୁ ଚୁନ ଚୁନ କରି କାଟିଦେଲେ। ତାପରେ ସାଙ୍ଗରେ ନେଇଥିବା ନାଲି ଲଙ୍କାକୁ ବିଧା ମାରି ଫଟେଇ ଦେଲେ। ତାପରେ ଧନିଆ ପତ୍ରକୁ ଟିକ ଟିକ କାଟି ସାରିଲା ପରେ ସାଙ୍ଗରେ ଘରୁ ନେଇଥିବା ସୋରିଷ ତେଲକୁ ପକାଇ କାଟି ରଖିଥିବା ପିଆଜ, ସିମଲା ମିର୍ଚ, ମକା ଏବଂ ବଟର ଏବଂ କିଛି ମସଲା ପକାଇ ଭଲ ଭାବରେ ଗୋଳାଇ ଦେଲେ। ସେଇ ମସଲାକୁ ମାଛର ପେଟ ଭିତରେ ପୁରେଇ ମାଛ ଉପରେ କିଛି ସୋରିଷ ତେଲ ଏବଂ ଲୁଣ ପକାଇ ମାଛକୁ ପତ୍ରରେ ଭଲ ଭାବରେ ଗୁଡେଇ ଦେଲେ। ତାପରେ ସେଠାରେ ପଡିଥିବା ଗୋଟେ ପେପର ଆଣି ମାଛ ଉପରେ ଭଲ ଭାବରେ ଗୁରେଇ ଦେଲେ। ତାପରେ ସେଠି ଥିବା ମାଟିକୁ ଖୋଳିକି ନେଇ ଆସିଲେ। ସେଇ ମାଟିକୁ ଗୋଟେ ଜାଗାରେ ଆଣି ତା ଦେହରେ ପାଣି ପକେଇ ଭଲ ଭାବରେ ମାଟିକୁ ମିଶେଇ ଦେଲେ। ତାପରେ ସେଇ ଚକଟା ମାଟିକୁ ମାଛ ଉପରେ ଭଲ ଭାବରେ ଲଗେଇ ଦେଲେ। ତାପରେ ମାଛକୁ ନେଇ ଜାଳିଥିବା ନିଆଁ ଉପରେ ରଖିଦେଲେ। କିଛି ସମୟ ପରେ ଆମର ରେଡି ହେଇଗଲା ମାଛ ପୋଡା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଥିଲା, ଖାଇବାକୁ ବି ସେମିତି ଟେଷ୍ଟି ଲାଗୁଥିଲା। ଆପଣ କେବେ ଏମିତି ଜଙ୍ଗଲରେ ମାଛ ପୋଡି ଖାଇଛନ୍ତି କି? ଯଦି କେବେ ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ।